ଜୟ ଜଗନ୍ନାଥ ୱେଲ୍କମ୍ ଆଗେନ୍ ଟୁ ଓଡ଼ିଶା ଶିକ୍ଷାର୍ଥୀ ତ ପିଲାମାନେ ଆଜି ତୁମର ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଅତି ସୁନ୍ଦର ଗଳ୍ପ ଯାହାର ଶୀର୍ଷକ ରହିଛି ଡାକ ମୁନ୍ସୀ ଏବଂ ଯାହାକୁ ରଚନା କରିଛନ୍ତି ଗାଳ୍ପିକ ଫକୀରମୋହନ ସେନାପତି ତେଣୁ ଗଳ୍ପଟିକୁ ଆରମ୍ଭ କରିବାରୁ ପିଲାମାନେ ନିଶ୍ଚିତ ଭାବରେ ଆମେ ଗାଳ୍ପିକଙ୍କ ବିଷୟରେ ଜାଣିବା ତ ଗାଳ୍ପିକ ଫକୀରମୋହନ ସେନାପତି ଅଠରଶହ ତେୟାଳିଶ ମସିହା ଜାନୁଆରୀ ପନ୍ଦର ତାରିଖରେ ବାଲେଶ୍ୱର ଜିଲ୍ଲାର ମଲ୍ଲିକାସପୁରଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା ଉଣେଇଶହ ଅଠର ମସିହା ରଜ ସଂକ୍ରାନ୍ତିରେ ତେଣୁ ମକର ସଂକ୍ରାନ୍ତିରେ ତାଙ୍କର ଜନ୍ମ ଏବଂ ରଜ ସଂକ୍ରାନ୍ତିରେ ତାଙ୍କର ମୃତ୍ୟୁ ହୋଇଥିବାରୁ ତାଙ୍କୁ ସଂକ୍ରାନ୍ତି ପୁରୁଷ ବୋଲି କୁହାଯାଏ ସେ ଥିଲେ ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟତମ ନିର୍ମାତା ତାଙ୍କୁ ମଧ୍ୟ ଓଡ଼ିଆ ଭାଷାର ଜନକ ବୋଲି କୁହାଯାଏ ଏକାଧାରରେ ସେ ଥିଲେ କବି ଗାଳ୍ପିକ ସମ୍ପାଦକ ଔପନ୍ୟାସିକ ଅନୁବାଦକ ଓ ଆତ୍ମଜୀବନୀ ଲେଖକ ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନର ସେ ଥିଲେ ଯଥାର୍ଥ ସେନା ସେନାପତି ଫକୀରମୋହନଙ୍କ ରଚିତ ଉପନ୍ୟାସ ଛଅ ମାଣ ଆଠଗୁଣ୍ଠ ଲଛମା ମାମୁଁ ପ୍ରଶ୍ଚିତ ଗଳ୍ପ ପୁସ୍ତକ ଗଳ୍ପସ୍ୱଳ୍ପ କାବ୍ୟ କବିତା ଉତ୍କଳ ଭ୍ରମଣ ବୌଦ୍ଧାବତାର ଉପହାର ପୂଜାଫୁଲ ଅବସରବାସରେ ଧୂଳି ଓ ଆତ୍ମଚରିତ ଓଡ଼ିଆ ସାହିତ୍ୟର ଏକ ଏକ ଅମୂଲ୍ୟ ସମ୍ପଦ ଫକୀରମୋହନଙ୍କ ଗଳ୍ପଗୁଡ଼ିକ ତତ୍କାଳୀନ ସାମାଜିକ ବ୍ୟବସ୍ଥାର ନିଖୁଣ ପ୍ରତିଛବି ମାନବିକ ମୂଲ୍ୟବୋଧର ସୁରକ୍ଷା ପାଇଁ ଫକୀରମୋହନ ତାଙ୍କ ଗଳ୍ପ ଉପନ୍ୟାସ ଓ କବିତା ମାଧ୍ୟମରେ ଆହ୍ୱାନ ଦେଇଛି ଚିତ୍ତପୁତ୍ର ସମାଜରେ ପ୍ରତିଷ୍ଠିତ ହେଲା ପରେ ପିତା ପୁତ୍ରର ସମ୍ପର୍କକୁ ଭୁଲିଯାଉଛି ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ସେ ଗୁରୁତ୍ୱ ଦେଉଛି ଏହି ସାମାଜିକ ବ୍ୟବସ୍ଥାର ଅଧଗତିକୁ ଲେଖକ ମର୍ମେ ମର୍ମେ ଉପଲବ୍ଧି କରି ରଚନା କରିଛନ୍ତି ଗଳ୍ପ ଡାକମୁନ୍ସି ପିତାମାତାଙ୍କର ସେବା କରିବା ପ୍ରତ୍ୟେକ ପୁତ୍ରର ପବିତ୍ର କର୍ତ୍ତବ୍ୟ ଏହି ଭାବର ଉଦ୍ରେକ ପାଇଁ ଲେଖକ ଉକ୍ତ ଗଳ୍ପ ରଚନା କରିଛନ୍ତି ତେବେ ଆଉ ବିଳମ୍ବ ନ କରି ଆମେ ଗଳ୍ପଟିକୁ ଶୁଣିବା ହରି ସିଂ ସରକାରୀ କର୍ମରେ ବାହାଲ ହେଲା ଦିନଠାରୁ মফসলৰ সান বড় পোষ্ট অফিচ কু বদলি হৈ কৰ্ম ইঞ্জাম কৰি আছিলে আজকো দশ বৰষা কটক সদৰ পোষ্ট অফিচৰে বাৰ বাৰ ৰ কৰ্ম কৰম'চন পাৰিলি বৰ্তমান সে হেড পিঅন দৰমা মাছকু তাৰ নকৰে সবু জিনি কিনা নিৰা টিককাই দিছিলা নকিণিলে নুহে ଅତି କଷ୍ଟରେ ଚଳି ସୁଦ୍ଧା ମାସକୁ ପାଞ୍ଚ ଟଙ୍କାରୁ ଉଣା ଖରଚ ପଡ଼େ ନାହିଁ କୌଣସି ରୂପେ ଘରକୁ ଚାରି ଟଙ୍କା ନ ପଠାଇଲେ ନୁହେଁ ଘରେ ସ୍ତ୍ରୀ ଆଉ ଆଠ ବର୍ଷର ପୁଅ ଗୋପାଳ ମଫସଲ ଜାଗା ଚାରି ଟଙ୍କାରେ କୌଣସି ରୂପେ ଟାଣି ଟୁଣି ହୋଇ ଚଳିଯାଏ ସେଥିରୁ ପଇସାଏ ଉଣା ହେଲେ ଅଚଳ ଗୋପାଳ ଅପର ପ୍ରାଇମେରୀ ସ୍କୁଲରେ ପଢ଼େ ସ୍କୁଲରେ ଦରମା ମାସକୁ ଦୁଇ ଅଣା ସ୍କୁଲ୍ର ଦରମା ଛଡ଼ା ଆଜି ବହି ଖଣ୍ଡେ କାଲି ସ୍ଲେଟ୍ କାଗଜ ଏହିସବୁ ଜିନିଷ କିଣିବାକୁ କେବେ କେବେ କିଛି କିଛି ବେଶି ଖରଚ ପଡ଼େ ଏପରି ଉପରି ଖରଚ ପଡ଼ିଗଲେ ସେ ମାସରେ ଭାରି କଷ୍ଟ ଦିନେ ଦିନେ ବୁଢ଼ାକୁ ଉପାସ ରହିବାକୁ ହୁଏ ଉପାସ ହେଇ ପଛେ ମୋ ଗୋପାଳଟି ପଢ଼ୁ ଦିନେ ପୋଷ୍ଟମାଷ୍ଟର ସର୍ଭିସ୍ ବୁକ୍ ଦେଖି କହିଲେ ହରି ସିଂ ତୁମ୍ଭର ପଞ୍ଚାବନ ବର୍ଷ ବୟସ ହୋଇଗଲା ପେନ୍ସନ୍ ନେବାକୁ ହେବ ଆଉ ଚାକିରି କରିପାରିବ ନାହିଁ ସିଂଙ୍କ ମୁଣ୍ଡରେ ତ ବଜ୍ର ଭାଙ୍ଗି ପଡ଼ିଲା କ'ଣ କରିବେ ସଂସାର ଚଳିବ କିପରି ସଂସାର ଯାହା ହେଉ ଗୋପାଳରେ ଯେ ପାଠପଢ଼ା ବନ୍ଦ ଗୋପାଳ ଜନ୍ମଦିନଠାରୁ ସିଙ୍ଗେ ମନ ମଧ୍ୟରେ ଭାରି ଗୋଟାଏ ଉଚ୍ଚ ଆଶା ପୋଷିଛନ୍ତି ଗୋପାଳ ମଫସଲ ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ହେବ ମାତ୍ର ଟିକିଏ ଇଂରେଜୀ ନ ଜାଣିଲେ ଏତେ ବଡ଼ ଚାକିରିଟା ମିଳିବା ମୁସ୍କିଲ୍ মফসলের সুবিধা না কটক আংরেজি পড়াইবাকু হব চাকি গলে তেড়ে বড় আশার একা বেড়েক চবু বেলে সেই কথা ভাবি দেহটা কলা কাঠ পড়িগুলি দিনে দিনে রাতে রদ হুয়ে না ভাবি ভাবি রাতে পা যা সিঙ্গেঙ্ উপরে পোস্টমাষ্টর বাবুকর ভারি মেহর্বানি বসার মুকরি চাকরি মধ্য সরকারি কাম সারি সঞ্জবে সিঙ্গে ବାବୁଙ୍କ ବସାରେ ଦୁଇ ଚାରିଟା କାମଦାମ କରିଦେଇ ଆସନ୍ତି ସଞ୍ଜବେଳେ ଗୋଟାଏ ଆରାମ ଚୌକିରେ ପଡ଼ି ବାବୁ ଇଂରେଜୀ ଖବରକାଗଜ ପଢ଼ିବା ବେଳେ ସିଙ୍ଗେ ଯେଉଁ ମିଠା କଡ଼ା ଗୁଡ଼ାଖୁ ଚିଲିମକ ସାଜି ଦିଅନ୍ତି ସେପରି କେହି ଜାଣେ ନାହିଁ ଦିନେ ସଞ୍ଜବେଳେ ସିଙ୍ଗେ ଭଲ କରି ଗୁଡ଼ାଖୁ ଚିଲିମେ ସାଜି ଆଣି ଭଲ କରି ଚିଲିମଟା ଫୁଙ୍କିଦେଲେ ବାବୁଙ୍କ ମୁହଁରୁ ଇଞ୍ଜିନ୍ ପାଇପ୍ରୁ ବାହାରିଲା ପରି ଧୂଆଁ ଗୁଡ଼ାକ ଭକ୍ ଭକ୍ କରି ବାହାରୁଛି ଟିକିଏ ଟିକିଏ ଆଖିବୁଜି ଆସିଲାଣି ସିଙ୍ଗେ ବୁଝିନେଲେ ଏହିଟା ଠିକ୍ ସମୟ ସିଙ୍ଗେ ବାବୁଙ୍କ ଗଡ଼ ତଳେ ଦଣ୍ଡବତ ହୋଇ ହାତ ଯୋଡ଼ି ଖୁବ୍ ଭକ୍ତି ଖୁବ୍ ବିନୟ ଖୁବ୍ ଧୀର ଖୁବ୍ ମିଠା କଥାରେ ଆପଣାର ଦୁଃଖ ହାଲ ଚୁମ୍ବକ ଚୁମ୍ବକ ସମସ୍ତ କଥା ଜଣାଇଲେ ଗୋପାଳ ସମ୍ବଧେ ତାହାଙ୍କର ଯେଉଁ ଉଚ୍ଚ ଆଶା ତାହା ମଧ୍ୟ ଜଣାଇବାକୁ ପାସରିଲେ ନାହିଁ ବାବୁ ସେହିପରି ନୟନ ମୁଦ୍ରିତାବସ୍ଥା ଧୀର ଗମ୍ଭୀର ଭାବରେ କହିଲେ আচ্ছা দৰখা খণ্ডে লেখি আঁ বাবু থাকিল কাৰণ পোষ্টেল ইনস্পেক্টৰ বা সুপৰিটেণ্ডেণ্ট বাবু মানে আচিলে পোষ্টমাষ্টৰ বাবু বছাৰে ৰহি ওপৰ হাকিম মানৰ মন তুষ্টিপাই খাদ্যপেয় বিষয় যেপৰি আয়োজন হবাৰ উচিত সেইৰে ত্ৰুটি হু নাই ৰাতিৰে পোষ্টমাষ্টৰ বাবু হৰিচিং হৰিচিং কৰি দশথৰ পাৰ্টি কৰাৰ শুন যায় হৰিচিংঘে পুৰুণা লোক ঢেৰ ঢেৰ হাকিম হুকুম অমল কলে কাহি ৰকম মিজাজ কি কাষৰে খুচি জাণা সেইদিন অধৰাতি যায় সিংক বাবুং বছাৰে ৰে কাৰণ অডাৰ কদৰ্য হাৱা হেতু কেবু হঠাৎ পীড়িত হৈ বাতি বুতি কৰি পকাইলে হুচিয়াৰ সিংঘে ସଡ଼ା କାଗଜ କାଗଜ ଲେମ୍ବୁ ପ୍ରଭୃତି ହାଜର କରାଇ ବାବୁଙ୍କୁ ସମ୍ଭାଳି ନିଅନ୍ତି ବାବୁମାନେ ଆରାମରେ ଶୟନ କଲା ଉତାରେ ସିଙ୍ଗେ ଅଧରାତିରେ ବସାକୁ ଯାଇ ଆପଣା ପାଇଁ ରୋଷେଇ କରନ୍ତି ଏହି ସୂତ୍ରରେ ସିଙ୍ଗେ ଉପରବାଲା ହାକିମମାନଙ୍କଠାରେ ପରିଚିତ ହରିସିଂଙ୍କ ଦରଖାସ୍ତ ପିଠିରେ ପୋଷ୍ଟମାଷ୍ଟର ବାବୁ ଭଲ ରୂପେ ସୁପାରିଶ କରି ସଦରକୁ ପଠାଇଦେଲେ ଅଳ୍ପ ଦିନ ମଧ୍ୟରେ ଦୁଇ ବରସ ଏକ୍ସଟେନସନ୍ ହୁକୁମ୍ ପହଞ୍ଚିଲା ସିଙ୍ଗେ ତ ମହାଖୁସି ଏହି ଖୁସି ଖବରଟା ଗାଁକୁ ଲେଖି ପଠାଇଲେ ବର୍ତ୍ତମାନ ସର୍ବସ୍ୱ ଲୋକ ଉପସ୍ଥିତ ସୁଖ ବା ଦୁଃଖରେ ବିମୋହିତ ହୋଇପଡ଼ିଥାନ୍ତି ଭବିଷ୍ୟତ ବିଧାତା ତାହା ପାଇଁ କ'ଣ ବିଧାନ କରୁଛି ତେଣିକି ଥରେ ହେଲେ ଅନାଇବା ଦରକାର ମଣନ୍ତି ନାହିଁ ସିଂହଙ୍କର ଏତେ ବଡ଼ ଆନନ୍ଦଟା ପାଣି ଫୁଟୁକା ପରି ଫାଟିଗଲା ଘରଠାରୁ ଚିଠି ଆସିଲା ଗୋପାଳ ମା'ର ଶନିପାତ ରୋଗ ଜୀବନର ଆଶା ନାହିଁ ସିଂହେ ପୋଷ୍ଟମାଷ୍ଟର ବାବୁଙ୍କୁ ଚିଠି ଖଣ୍ଡ ଦେଖାଇଲେ বাবু বড় দয়া লোক তৎক্ষিণাত ছুটি দেলে সিঙে একনিশ্বাসেৰে ঘৰক ধাইলে ঘৰে পহু পহঁচি যাহ দেখিলে তিৰ জি হজিগলা জগতটা যেমন্ত অন্ধকাৰময় বুঢ়ীৰ কথা শেষ প্ৰায় হ'ল স্বামীক ক্ষীণ দৃষ্টিৰে ভাল কৰি অনাইলে দুই হাত অলপ উঠাই দণ্ডবত কলে স্বামী গড় ধূলি নেবু ঠাৰিলে সেই ধূলিটিককাই অনাই ৰু শেষ হ'ল সিংকৰ প্ৰকৃত গৃহ ভগ্ন হ'ল সেই ঘৰৰ মাল মতা দুই খণ্ড বিকিদে পিলাটো ধৰি কটক পলাই আচিলে গোপাল মাইনৰ পঢ়ে সিংকৰ বৰ্তমান ভাৰি কষ্ট পেনচন হৈগলি ভাৰি অচল ঘৰে লটা কঁচা যা দুই খণ্ড থাকিল বিকি খাওঁ চাকিৰি থকা অতি কষ্টৰে মাছকু দুই চাৰি অনা চঞ্চি ছেভিংছ বেংকে কি ৰখি গোপাল পছৰে মাইনৰ পঢ়াৰে সবু চাৰিলে ସିଂଙ୍କର ପ୍ରବଳ ଆଶା ଗୋପାଳ ପାସ୍ କଲେ ସବୁ କଷ୍ଟ ମେଣ୍ଟିବ ଗୋପାଳ ମଧ୍ୟ କେତେଥର ଭରସା ଦେଇ କହିଲାଣି ବାପା ଧାର କରଜ କରି ମୋତେ ପଢ଼ାଅ ଚାକିରୀ କରି ଶୁଝିବି ହରି ସିଂଙ୍କର ଆର୍ତ୍ତ ପ୍ରାର୍ଥନା ଦୀନବନ୍ଧୁ ପ୍ରଭୁ ଭଗବାନ ଶୁଣିଲେ ଗୋପାଳ ମାଇନର୍ ପାସ୍ କଲା ସିଂଙ୍କର ଆନନ୍ଦର ସୀମା ନାହିଁ ସେହି ପୁରୁଣା ପୋଷ୍ଟ ମାଷ୍ଟର ବାବୁ ଅଛନ୍ତି ସିଙ୍ଗେ ତାହାଙ୍କୁ ଧରି ବହୁତ ନିବେଦନ କଲେ ଉପର ହାକିଓମାନଙ୍କର ମଧ୍ୟ କିଛି ଅନୁଗ୍ରହ ଥିଲା ଗୋପାଳ ଏକାବେଳକେ ମଫସଲ ମକରାମପୁର ପୋଷ୍ଟ ଅଫିସରେ ସବ୍ ମା ସବ୍ ପୋଷ୍ଟମାଷ୍ଟର ନିଯୁକ୍ତ ହେଲେ ବେତନ ମାସକୁ କୋଡ଼ିଏ ଟଙ୍କା ବର୍ତ୍ତମାନ ସଦର ପୋଷ୍ଟ ଅଫିସରେ ଚାରି ମାସ କାମ ଶିଖି ମଫସଲ ଯିବେ ହରିସିଂଙ୍କର ଆନନ୍ଦର ସୀମା ନାହିଁ ଅନବରତ ପ୍ରଭୁଙ୍କୁ ଅନାଇ ମୁଣ୍ଡିଆ ମାରି ମାରି ଜଣାଉଛନ୍ତି ଧନ୍ୟ ପ୍ରଭୁ ତୁମର କରୁଣା ଦୁଃଖୀର ଗୁହାରି ଶୁଣିଲ ଚାକିରୀ ଖବର ଆସିବା ଦିନ ରାତିରେ ବୁଢ଼ା ସିଙ୍ଗେ ନିରଳାରେ ବସି ଢେର୍ କାନ୍ଦିଲେ ହାୟ ଆଜି ବୁଢ଼ୀ ଥିଲେ କେଡ଼େ ଆନନ୍ଦଟାଏ ହୁଅନ୍ତେ ତାଙ୍କ ଗୋପାଳ ହାକିମି ଚାକିରି ପାଇଲା ଆନନ୍ଦ ଉତ୍ସବରେ ଗଡ଼ି ଯାଉଥାନ୍ତେ ହାୟ ଅଭାଗୀ ଗୋପାଳରେ ଦେଖିବାକୁ ନାହିଁ ହେଉ ହେଉ ତାଙ୍କ ଗୋପାଳ ତ ହାକିମ ହେଲା ପ୍ରଭୁ ଗୋପାଳଟିକୁ ରକ୍ଷା କରନ୍ତୁ ଗୋପାଳ ପ୍ରଥମ ମାସ ଦରମଟା ପାଇ ବୁଢ଼ା ହାତରେ ଦେଲା ବୁଢ଼ାର ଆନନ୍ଦ କହିଲେ ନ ସରେ ଗୋଡ଼ ତଳେ ପଡ଼ୁନାହିଁ ପୁଅ ହାକିମ ଏତେ ଗୁଡ଼ାଏ ଟଙ୍କା ମାସକ ମଧ୍ୟରେ ଆଣିଲା ଟଙ୍କାଗୁଡ଼ାକ ଚାରି ପାଞ୍ଚ ଥର ଗଣି ଅଣ୍ଟିରେ ବାନ୍ଧି ଶୋଇଲେ ଆରଦିନ ସକାଳେ ଲଣ୍ଡ ଭଣ୍ଡ ହୋଇ ବଜାରକୁ ଧାଇଁଲେ ଜୋତା କୁରୁତା ଲୁଗା ଯାହା ଯାହା ଦରକାର କିଣାଗଲା ଗୋପାଳ ଯେ ହାକିମ ହେଲାଣି ସେ କ'ଣ ଯେ ସେ ଲୁଗା ପିନ୍ଧିବ ଭେକ ଦେଖିସିନା ଭିକ ସେହିପରି ପୋଷାକ ଲଢ଼ା ଏଣେ ଗୋପାଳ ବାବୁ ଅଫିସରେ ପାଞ୍ଚ ଜଣ ବାବୁ ସାଙ୍ଗରେ ବସି ଇଂରେଜୀ ଲେଖନ୍ତି ବାବୁମାନଙ୍କ ସହିତ ସବୁବେଳେ କାରବାର ସମସ୍ତେ ଡାକନ୍ତି ମୁଁଶୀ ବାବୁ ପୁରା ନାମ ଗୋପାଳ ଚନ୍ଦ୍ର ସିଂ ଏଣେ ବସାରେ ଆସି ଦେଖନ୍ତି କ'ଣ ନା ବୁଢ଼ାଟାଏ ମଳିଆ ଲୁଗା ଖଣ୍ଡେ ପିନ୍ଧି କାମରେ ଲାଗିଛି ଗୋପାଳ କେମିତି ଭଲ କରି ଦୁଇଟା ଖାଇବ ଗୋପାଳ ଗାଧୋଇଗଲା ଅଦାଲୁଗା ଶୁଖିନାହିଁ ପିଲାଟା କାମ କରି କରି ଧନ୍ଦିଗଲାଣି ଏହି ସମସ୍ତ ଦିନରାତି ଚିନ୍ତା ଆଗେ ବୁଢ଼ା ସିଂହ ବେଳେବେଳେ ହରିନାମ କରୁଥିଲେ କିଛି କିଛି ଧର୍ମକଥା କରୁଥିଲେ এব গোপালবু সবু ভুৰি গলে বধ কৰো হৰি এচবু দেখি বুঢ়া উপেৰে খপা হৈ গলে ধমকৈ কহিলে আৰে নিৰ্বোধ এ কণৰে আচ্ছা বুজিব এনিকি গোপালবুকৰ ভাৱ কি বদলি গলি এবাৰপকু দেখিলে মিছাৰ হেলে ৰগ ৰং চিং হু এটা মূৰ্খ ইংৰেজী জানে নাই মূলীয়া মৰিয়া লুগা পিন্ধি থাকে এটা বাপ বুলি ডাকিবি লোকে ক' কে সেইদিন শিক্ষি কেতেজ স্ত্ৰীলোক পিন্ধি পোছাক পিন্ধি ঠিয়া হৈছিল বুঢ়াটা দেহৰ কুৰুতা নাই সেই আগ দে চালিগলা কি লজা কি লজ্জা এঠা কু বছাৰু ন তিলে আজত ৰহিব নাই দিনে ডাকমুনিপা কুলে দেখ তুমি মোৰ কিছু উপকাৰ কৰি নাহ ইচ্ছা হেলে বসাৰে নহলে চালি যাও আখ বাবু মানে আম দুৱাৰক আচিলে তুমি ঘৰু বাহাৰিব নহয় গোপাল কথা শুনি বুঢ়াৰ কান মু ভা ভা কলা গুম কৰি বছি পঢ়িলা কাব পু কথা অজাগা ঘাঁ দেখি নাহি কি দেখাই হু নাই যা কোনো মনৰ কথা কহী কথা মনৰে পঢ়িলা ঢেৰ কান্দিলা চাৰিআডু অনাইলা কেৰচা নাই বুঢ়া দুখ বেলেগ বুঢ়ী কথা মনৰে কৰে সুখ বেলেগ মনৰে কৰে মু পচিলা আদিলা নাই গোপালৰ কা অমংগ হ'ব গোপালবু কালি সকা মফচলৰ কাম জাগা কু যুঢ়া কোনো জানাই নাহি সকা উঠিলে অৱজ্ঞা ভাৱৰে কহিলে এ বাবা মই মফচল বা এই জিনি পত্ৰ সব ঘেনি আছ কেতে জিনিছ বুজি খবৰদাৰ মূল্যা কৰিব নাহি কলে তুমি জান মই পইচা দেবি নাহি বাবু পোছাক পিন্ধি কাষৰে ছটা যাখি ବାଡ଼ି ଘୋରାଇ ଘରାଇ ଚାଲିଗଲେ ବୁଢ଼ା କ'ଣ କରିବ ସବୁ ଜିନିଷ ରୁଣ୍ଡାଇ ପୁଣ୍ଡାଇ ଗୋଟିଏ ମୁଟରି ବାନ୍ଧି ମୁଣ୍ଡାଇଲା ଚାଲି ପାରୁନାହିଁ ଦେହରେ ବଳ ନାହିଁ ଆଖିରୁ ବେଳେବେଳେ ପାଣି ବୋହି ପଡ଼ୁଛି ଦଶ ଜାଗା ବସି ଉଠି ସଞ୍ଜ ସରିକି ମକରାମପୁରରେ ପହଞ୍ଚିଲା ଡେରି ହେବାରୁ ବାବୁ ଫଜିତ୍ ଟାଏ କଲେ ବୁଢ଼ା ଗୁମ୍ ହୋଇ ବସି ଥକା ମେଣ୍ଟାଉଥାଏ ବାବୁ ସକାଳ ସଞ୍ଜ ଅଫିସକୁ ଯାଆନ୍ତି বুঢ়াটা মুহ বুজি বছাৰে কাম পাইটিৰে লাগি থাকে বাপ পুহ দুইজাগ বছি দুইটা সুখ দুখ কথা হেৰি এ কথা কেৱেশ দেখি নাই ডামী হলে মফচলৰ গোটাই হাকিম কেতিলোক আণ্ডৱত কৰি যাওঁ মূৰ্খ বুঢ়াটা কণ জাে যে তাচৰে কথা কয় গোপালবু বাপক নাই গোটাই কন্যা ঠিক কলে সেই কন্যা কিবা হলে জাতিৰে অচল বুঢ়া ঢেৰ কন্দাকটা কলে କିଏ ଶୁଣେ କ'ଣ କରିବ ବୁଢ଼ାଟା ରାଜି ହେଲା ବୁଢ଼ା ଦେହରେ ମଫ୍ସଲ ପାଣି ଚଳିଲା ନାହିଁ ଜର ହେଲେ ଖୁଁ ଖୁଁ କରି କାଶେ ସେ କାଶଟା ରାତିକି ବେଶୀ ହୁଏ ବାବୁଙ୍କ ଶୋଇବାରେ ହରକତ ହେଲା ପିଅନକୁ ହୁକୁମ ଦେଲେ ବୁଢ଼ାଟାକୁ କିଆବାଡ଼ରେ ଫୋପାଡ଼ି ଦେଇ ଆସ ସେ ପିଅନଟା ମୂର୍ଖ ଇଂରେଜୀ ପଢ଼ିନାହିଁ ତାର ଗୋଟାଏ ଦେଶୀ ହୃଦୟ ଅଛି ବିଚ ବିଚାର କଲା କ'ଣ ଏ ବୁଢ଼ା ରୋଗୀଟିକୁ କିଆବାଡ଼ରେ ଛୁଆଇ ଦେବି ଦିନେ ବୁଢ଼ାର ଭାରି ଜର ତିନିଦିନ ଖାଇନାହିଁ ଅଧରାତି ଅନ୍ଧାର ଥଣ୍ଡା ପାଇ ବୁଢ଼ାର କାଶ ବଳି ପଡ଼ିଲା ବାବୁତ ଭାରି ଖପା ବୁଢ଼ା ଛାତିରେ ଦୁଇଟା ଇଂରେଜୀ ଘୁଷି ମାରିଲେ ବିଛଣା ପତ୍ର ବାହାରକୁ ଫୋପାଡ଼ି ଦେଇ ବୁଢ଼ା ଗାଁକୁ ପଳାଇଲା ପାଖରେ ଥିବା ଖୁବ୍ ଭଲ ଲୋକଠାରୁ ଶୁଣାଯାଇଛି ଗୋପାଳ ବାବୁଙ୍କ ମନ ସେଇ ଦିନଠାରୁ ବଡ଼ ଖୁସି ଆଉ ଏଣେ ବୁଢ଼ା ଗାଁକୁ ଆସି ତା'ର ଯେଉଁ ଦୁଇ ମାଣ ଜମି ଥିଲା ଭାଗରେ ଲଗାଇ ଦେଲା ଘରେ ବସି ଧାନ ପାଏ ପେନ୍ସନ୍ ଟଙ୍କାରେ ଲୁଗାପଟା ଲୁଣ ତେଲ ଖର୍ଚ୍ଚ ଚଳେ କାଶ ହେଲା ଦିନଠୁ ବୁଢ଼ା ଟିକିଏ ଟିକିଏ ଅଫିମ ଧରିଛି ସବୁ ଖର୍ଚ୍ଚ ବେଶ୍ ଚଳେ ଘରଠାରେ ପିଣ୍ଡାରେ ବସି ହରିନାମ କରେ ଉଛୁଣି ବାପ ପୁଅ ଦୁହେଁ ଖୁସି ପରର ସୁଖ ଦେଖି ପାଠକ ମହାଶୟ ଖୁସି ହୁଅ